ରାଜ୍ୟରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ବାଲେଶ୍ୱର ଜିଲ୍ଲାର ସୋରଠାରେ 54 ମିଲିମିଟର ରେକର୍ଡ ହୋଇଥିବା ବେଳେ କଟକର ଆଠଗଡ଼ଠାରେ 41 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଯେ ଦେଖିବା ଆମର ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପାଖାପାଖି 161.1 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 20% କମ୍ ରହିଛି। ବର୍ତ୍ତମାନ ସମୟରେ ଯେଉଁ ପାଣିପାଗର ନିୟାମକ ରହୁଛି, ମୁଖ୍ୟତଃ ଭାବରେ ଏକ ନିମ୍ନଚାପ ଚାପରେଖା ବାହାରି ମଧ୍ୟପ୍ରଦେଶର ଯେଉଁ କେନ୍ଦ୍ରୀୟ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର କେନ୍ଦ୍ର ମଧ୍ୟ ଦେଇ ଏହା ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଦେଇ ନାଗାଲାଣ୍ଡ ଯାଏଁ ଲମ୍ବିଛି ଏବଂ ବାୟୁମଣ୍ଡଳରେ ପାଖାପାଖି 0.9 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତି ରହିଛି। ଏହା ପ୍ରଭାବରେ ରାଜ୍ୟରେ ଆଗାମୀ 24 ଘଣ୍ଟାରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଏହି ପ୍ରକାର ପାଣିପାଗ ଆଗାମୀ 3-4 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଡେ 4 ଏବଂ ଡେ 5 ଆମର ଉପକୂଳ ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶା, ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଏବଂ ଡେ 5 ଅର୍ଥାତ 3 ତାରିଖ ବେଳକୁ ଆମର ପୁରା ଉପକୂଳ ଓଡ଼ିଶାରେ ବିଜୁଳି ଗଡ଼ଗଡ଼ି ଜନିତ ବର୍ଷା ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରିକି ଆମେ ଚେତାବନୀ ଜାରି କରାଯାଇଛି ଏବଂ ଖାସ କରିକି ବର୍ତ୍ତମାନ ସ୍ଥିତିରେ ଯେଉଁ ଏହି ପ୍ରକାର ରହୁଛି ପାଣିପାଗ, ମୁଖ୍ୟତଃ ଭାବରେ ଦିନ ତମାମ ଆକାଶ ଆଂଶିକ ମେଘୁଆ ରହିବା ସହ କିଛି ଜାଗାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି।